ଆଜି ଆମ ଓଡ଼ିଶାରେ ଯେଉଁ ପରିମଳ କର୍ମଚାରୀ ଭାଇ ଭଉଣୀମାନଙ୍କର ପାଇଁ ଏକ ଜାତୀୟ କର୍ମଶାଳା ଆଜି ଆୟୋଜନ କରାଯାଇଛି। ଏଥିରେ ଭାରତବର୍ଷର 7ଟି ରାଜ୍ୟର ପ୍ରତିନିଧିତ୍ୱ ମଧ୍ୟ ଅଛି। ଏ କର୍ମଶାଳାଟି ବିଶେଷ କରିକି ଯେଉଁ ପରିମଳ କାର୍ଯ୍ୟରେ ନିୟୋଜିତ ହୋଇଥିବା ଯେଉଁ ଆମର କର୍ମଚାରୀମାନେ, ସେମାନଙ୍କର ସୁରକ୍ଷା, ସମ୍ମାନ ଏବଂ ସମାବେଶୀ ବିକାଶ, ତାହା ଉପରେ ବିଶେଷ କରିକି ଫୋକସ୍ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ନିଶ୍ଚିତ ଭାବରେ ଏ ପରିମଳ ଏବଂ ସ୍ୱଚ୍ଛତା କ୍ଷେତ୍ରରେ କିଭଳି ଭାବରେ ଆଜି ଭାରତବର୍ଷରେ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ଆଉ ସେଥିପାଇଁ ନିଜେ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ଅଗଷ୍ଟ 15 ତାରିଖରେ ଏହାକୁ ଘୋଷଣା କରିଥିଲେ ଦିଲ୍ଲୀର ଲାଲକିଲ୍ଲାରୁ, ଏବଂ ସେହି ଦିନଠାରୁ ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମକୁ ସେ ଚଲେଇଛନ୍ତି ସାରା ଦେଶରେ ଏବଂ ପ୍ରତ୍ୟେକ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଆଉ ଏବେ ମଧ୍ୟ ଇଏ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ 2 ଆକାରରେ ବା 2 ଆକାରରେ ଇଏ କାର୍ଯ୍ୟକ୍ରମ ଦ୍ୱିତୀୟ ଫେଜ୍ରେ ମଧ୍ୟ ଚାଲୁ ରହିଛି। ବିଶେଷ କରିକି ସେତେବେଳେ ଆପଣଙ୍କର କିଭଳି ଭାବରେ ସ୍ୱଚ୍ଛତା ଆସିବ 1ରେ, 2ରେ ବିଶେଷ କରିକରି ଆପଣଙ୍କର ଯେଉଁ ବାହାରରେ ଯେଉଁ ବେଶୀ ଯେଉଁ ଆମର ଗାର୍ବେଜ୍ ରହୁଛି, ତାହା ଉପରେ ଫୋକସ୍ କରାଯାଉଛି। ଏବଂ ଆମେ ଜାଣିଥିବା ଏମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ ଆମର ଇ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କୁ ଟିକେ ସମ୍ମାନ ଦେବା ଆଉ ସେମାନଙ୍କର ସୁରକ୍ଷା କଥା ବି ଚିନ୍ତା କରିବା। ଏହାକୁ ଆଧାର କରିକିରି ଏ କର୍ମଶାଳା ଆଜି ବହୁତ ଫଳପ୍ରଦ, ମାନେ ଫଳପ୍ରଦ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଆଜି ହେଇଛି। ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେମାନଙ୍କୁ ଆମେ ଦେଖିଥିବା, ଯେତେବେଳେ 2019ରେ ଯେଉଁ କୁମ୍ଭମେଳା ହେଇଥିଲା, 2019ରେ ଯେତେବେଳେ ହେଇଥିଲା, ସେଇ କୁମ୍ଭରେ ମଧ୍ୟ ଯେଉଁମାନେ ସ୍ୱଚ୍ଛତା ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସେମାନଙ୍କୁ ସେ ତାଙ୍କର ପାଦ ଧୋଇ ଦେଇଥିଲେ ଏବଂ ସେମାନଙ୍କୁ ସମ୍ମାନିତ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ କର୍ମଯୋଗୀର ଆଖ୍ୟା ପ୍ରଦାନ କରିଥିଲେ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସେମାନେ ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିତ ଭାବରେ ଆଜି ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଗୋଟାଏ ଦେଶର ଭଲ ପରିଚୟ ଖୋଜିବା, ତାହେଲେ ସ୍ୱଚ୍ଛତା କ୍ଷେତ୍ରରେ ହିଁ ଆମେ ପାଇପାରିବା। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କର୍ମଶାଳା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ମୁଁ ମନେ କରେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମରେ ମଧ୍ୟ ଆଜି ମୋତେ ସୁଯୋଗ ମିଳିଲା। ଏଥିରେ ବିଶେଷ କରିକରି ଆମ ରାଜ୍ୟରେ ଯେଉଁ ପ୍ରତିଷ୍ଠିତ ଥିବା 115ଟି ସହର, ସେଥିରେ ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ, ଏମାନଙ୍କରେ ଚିହ୍ନଟ କରାଯାଉଛି ଯେଉଁ ସଫେଇ କର୍ମଚାରୀମାନଙ୍କୁ। ସେମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10,000 ସଫେଇ କର୍ମଚାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଉଛି, ଯେଉଁମାନେ କେଉଁମାନେ କୁଶଳୀ ଏବଂ ଆଉ କେଉଁମାନେ ଅତି କୁଶଳୀ, ଚିହ୍ନଟ କରିକରି ସେଇ ଆଧାରରେ ସେମାନଙ୍କୁ ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସେହି ସ୍ତରରେ ପୁରସ୍କୃତ ମଧ୍ୟ ବିଭିନ୍ନ ସମୟରେ ସମୟ ସମୟକ୍ରମରେ ଏହା କରାଯାଉଛି। ଆପଣ ଯେଉଁ ଆଜି ଏବେ କିଛି କଥା ଆମ ଏ କାର୍ଯ୍ୟକ୍ରମରେ ଘୋଷଣା କରାଯାଉଛି, ସେଥିରେ ବିଶେଷ କରିକରି ସ୍ୱରେଜ ଓ ସେପ୍ଟିକ୍ ଟାଙ୍କି ଏ ସଫେଇ କାର୍ଯ୍ୟରେ ସାମିଲ ଯେଉଁ ପରିମଳ କର୍ମଚାରୀଙ୍କର ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବା ଆଜି ଘୋଷଣା କରାଯାଇଛି। ଏବଂ କର୍ମକ୍ଷେତ୍ରରେ ଯେତେବେଳେ କାମ କରୁଥିବା ସମୟରେ ଯଦି ସେମାନଙ୍କର କୌଣସି କାରଣରୁ ଜୀବନହାନି ହୁଏ, ତାହେଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ଏଥିରେ ବୀମା ରାଶି ମାଧ୍ୟମରେ ହିଁ ସେମାନଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏବଂ ସେମାନେ ଯେଉଁଠି ବି କାମ କରିବେ, ଯେଭଳି ଭାବରେ ପରିସ୍ଥିତିରେ କାମ କରିବେ, ସେଥିପାଇଁ ସେମାନଙ୍କୁ ଯୋଗାଯୋଗ ରକ୍ଷା କରିବା ପାଇଁ ମୋବାଇଲ ଫୋନ୍ ସମସ୍ତଙ୍କୁ ପ୍ରଦାନ କରାଯିବ। ଆଉ ସେଥିପାଇଁ ତାର ଆଜି ଶୁଭାରମ୍ଭ କରାଯାଇଛି। ଏବଂ ବିଶେଷ କରିକି ଯେଉଁମାନେ କାମ କରୁଛନ୍ତି ସେମାନେ ବି ସୁରକ୍ଷିତରେ ରହନ୍ତୁ, ସେମାନେ ବି ଗୋଟିଏ ଭଲ। ଛାତ ଘରେ ରହନ୍ତୁ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା ଅନ୍ତର୍ଗତ ଯେଉଁ ବାସଗୃହ ନାମରେ ସେମାନଙ୍କୁ ସମସ୍ତଙ୍କୁ ଛାତ ଘର ଯୋଗାଇ ଦିଆଯିବ। ଏବଂ ଏ କାର୍ଯ୍ୟକ୍ରମକୁ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଜନସଚେତନତା କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଯେଉଁ ଓଡ଼ିଶା ବିଗତ ଦିନରୁ ଇଏ ଗୋଟେ କ୍ରମାନ୍ୱୟରେ ଏ କାର୍ଯ୍ୟକ୍ରମକୁ ଗରିମା ନାଁରେ, ଗରିମା ଯୋଜନା ନାଁରେ ଚାଲୁ କରାଯାଇଛି, ତାହା ଆଜି ଆହୁରି ଆଗକୁ ବଢ଼ିବା ପାଇଁ ଯାଉଛି। ଏବଂ ଗତ 2024-25ରେ ଏ କାର୍ଯ୍ୟକ୍ରମ ଭଲ ଓଡ଼ିଶା କରିଥିବା କାରଣରୁ ଆମେ 34ତମ ସ୍ଥାନରେ ଥିଲୁ, ଆଜି ନବମ ସ୍ଥାନକୁ ଆମେ ଆସିଛୁ। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ଅଧିକ ଫୋକସ୍ କରିବା ପାଇଁ କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ କରିକି ଆଗାମୀ ଦିନରେ ଯେମିତି ଆମେ ପ୍ରଥମ ପଞ୍ଚମ ସ୍ଥାନରେ ଓଡ଼ିଶା ସ୍ଥାନ ପାଇବ, ସେ ଦିଗରେ ଓଡ଼ିଶା ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଧନ୍ୟବାଦ।